ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶାନ୍ତ, ଆପଣ ଦେଖୁଛନ୍ତି ରୟାଲ ଓଡ଼ିଆ କାଉଣ୍ଟଡାଉନ୍। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ପ୍ଲାଜମା ଥେରାପି ବିଷୟରେ। ପ୍ଲାଜମା ଥେରାପି କ'ଣ? ଏହା ବହୁତ ଫେମସ୍ ଚାଲିଛି ପ୍ଲାଜମା ଥେରାପି। ଦିଲ୍ଲୀରେ ବହୁତ ଟ୍ରାଏଲ୍ ଚାଲିଛି ପ୍ଲାଜମା ଥେରାପିର। ପ୍ଲାଜମା ଥେରାପିର ପୁରା ନାମ ହେଉଛି କନଭାଲେସନ୍ ପ୍ଲାଜମା ଥେରାପି। ଏଥିରେ କ'ଣ ହୁଏ ନା, ଯେଉଁ ବ୍ୟକ୍ତିକୁ କରୋନା ହୋଇଛି ଆଉ ସେହି ବ୍ୟକ୍ତିର ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ଅଛି, ଯେଉଁ ବ୍ୟକ୍ତିର ବଡ଼ିରେ ଏକ ଆଣ୍ଟିବଡି ତିଆରି ହୋଇଥାଏ। ଆଉ ଏଇ ଆଣ୍ଟିବଡି ହିଁ କରୋନାକୁ 2-3 ଦିନ ଚିହ୍ନିବ କି ଇଏ କ'ଣ, ଆଉ ସବୁ ମିଶିକି ଏକାଥରକେ ହଠାତ୍ ଆକ୍ରମଣ କରିଦେବେ ଆଉ କରୋନାକୁ ମାରିଦେବେ ଏବଂ ସେଇ ବ୍ୟକ୍ତିଟି ଠିକ୍ ହୋଇଯିବ। ଏଇ ଆଣ୍ଟିବଡି ଯିଏକି ସବୁଠୁ ବଡ଼ କାମ କରିଥାଏ, ଏହା ହିଁ ରୋଗକୁ ହିଁ ମାରିଥାଏ। ବୁଝିଲ ଫ୍ରେଣ୍ଡସ୍? ଏଇ ଆଣ୍ଟିବଡି କେଉଁଠି ଥାଏ? ଏଇ ଆଣ୍ଟିବଡି ବ୍ଲଡ଼ର ପ୍ଲାଜମାରେ ଥାଏ। ଏ ବ୍ଲଡ଼ର କେଉଁଠି ରହିବ ନା ପ୍ଲାଜମାରେ। ଆଚ୍ଛା, ଜାଣିବା ବ୍ଲଡ଼ ବିଷୟରେ କିଛି। ବ୍ଲଡ଼ରେ 60% ହେଉଛି ପ୍ଲାଜମା ଆଉ 40% ହେଉଛି ବ୍ଲଡ଼ର ପାର୍ଟିକିଲ୍ସ। ବ୍ଲଡ଼ର ପାର୍ଟିକିଲ୍ସ ହେଉଛି ଆର୍ ବି ସି, ଡବଲ୍ ବି ସି, ପି ଏଲ୍ ଟି। ଏସବୁ କଣିକା ସମାନର ହୋଇଥାଏ, ଯେମିତିକି ଚୁଟିର କଣିକା ହୋଇଥାଏ। ଏସବୁ ଶୁଖିଲା ଚୁଟିରେ ଯେମିତି କଣିକା ହୋଇଥାଏ, ସେମିତି ଏମାନେ ସବୁ ହୋଇଥାନ୍ତି, ଡବଲ୍ ବି ସି, ଆର୍ ବି ସି, ପି ଏଲ୍ ଟି। ଯଦି ଆମେ ବ୍ଲଡ଼ରୁ ପ୍ଲାଜମାକୁ ବାହାର କରିଦେବା, ବ୍ଲଡ଼ ଆଉ ବହିବନି। ଚୁଟି ଯେମିତି ପଡ଼ିଥାଏ, ବ୍ଲଡ଼ ସେମିତି ପଡ଼ିକି ରହିବ। ସେଥିପାଇଁ ଏସବୁକୁ ପାର୍ଟିକିଲ୍ସ ବା କଣିକା କହନ୍ତି। ଯଦି ଆପଣ ଆର୍ ବି ସି, ଡବଲ୍ ବି ସି, ପି ଏଲ୍ ଟିକୁ ଗୋଳେଇ ଦେବେ, ଏହା ପ୍ଲାଜମାର କାମ କରିବ। ଯେମିତିକି ମନେକର ଏଇସବୁ ପାର୍ଟିକିଲ୍ସ ଗୁଡ଼ିକ ହେଉଛି ଲୁଣ, ଚିନି, ମିଶ୍ରି ଆଉ ପ୍ଲାଜମା ହେଉଛି ପାଣି। ଏଇସବୁକୁ ଗୋଳେଇ ଦେବା, ଏହା ବ୍ଲଡ଼ ହୋଇଯିବ। ବ୍ଲଡ଼ର ଯେଉଁ ଲିକ୍ୱିଡ଼ ଫ୍ୟାଟ୍ ରହିଛି, ତାହାକୁ ଆମେ ପ୍ଲାଜମା କହିଥାଉ। ଯେଉଁ ରୋଗୀ ବା ବ୍ୟକ୍ତି କରୋନାକୁ ହରାଇ ଦେଇଛି, ସେ ବ୍ୟକ୍ତିର ବ୍ଲଡ଼ର ପ୍ଲାଜମାରେ ଏକ ଆଣ୍ଟିବଡି ତିଆରି ହୋଇଥାଏ, କ୍ରିଏଟ୍ ହୋଇଥାଏ, ଯାହାକୁ କରୋନା ହରାଇ ପାରେ ନା। ଏହି ଆଣ୍ଟିବଡିର ଏକ ବିଶେଷତ୍ୱ ରହିଛି, ବଡ଼ରୁ ବଡ଼ ରୋଗକୁ ମାରିଦେବ। ଏହା ଆମ ଆଣ୍ଟିବଡିର ଏକ ବିଶେଷ ଗୁଣ। ଏହାର ରିଜିନ୍ କ'ଣ ନା, ଦେଖନ୍ତୁ, ଆପଣଙ୍କ ପୁରା ବଡ଼ିରେ ବ୍ଲଡ଼ ଥାଏ ଆଉ ପୁରା ବ୍ଲଡ଼ରେ ଆପଣଙ୍କୁ ଆଣ୍ଟିବଡି ମିଳିବ ଯଦି ଆପଣଙ୍କ ବଡ଼ିରେ ଆଣ୍ଟିବଡି ଥାଏ। ଯଦି ଏଇ ଭାଇରସ୍ ଯଦି ଆସିବ, ଗୋଟିଏ ଏରିଆରୁ ଆସିବ। ଗୋଟେ ଏରିଆ ନାକ, ପାଟି ଟଚ୍ କରିବା ଦ୍ୱାରା ଆସିବ, ଆଉ ପୁଣି ଅଳ୍ପ ଟିକେ ଆସିବ ନା କି ଏମିତି ବଡ଼ ଆକାରରେ ବଡି ଭିତରେ ପଶିଯିବ। ଇଏ କ'ଣ ଏକାଥରକେ ଆମେ ଖାଇଦେବା, କରୋନା ଖାଇଦେଇଛେ ଆମେ? ଅଳ୍ପ ଟିକେ ଏଣ୍ଟ୍ରି କରିବ ନା। ଯେତେବେଳେ ଏଇ କରୋନା ଭାଇରସ୍ ଏଣ୍ଟ୍ରି କରିବ, ସେତେବେଳେ ଏଇ ଆଣ୍ଟିବଡି ଘେରିକି ମିଶିକି ମାରିବେ, ମାର ମାର ମାର, ଆଉ ପୁରା ଖତମ କରିଦେବେ। ତା ପୂର୍ବରେ ଏଇ ଆଣ୍ଟିବଡି ଶରୀରରେ ରହିବା ଦରକାର। ସେଥିପାଇଁ ବହୁତ ପୂର୍ବରୁ ଭଗବାନ ଆମ ଶରୀରରେ ବହୁତ ପ୍ରକାର ଆଣ୍ଟିବଡି ରଖିକି ପଠାଇଛନ୍ତି। ଆଉ କିଛି ପ୍ରକାର ଆଣ୍ଟିବଡି ଆମ ଶରୀରରେ ନଥାଏ। ଏ ଆଣ୍ଟିବଡିର ଆଉ ଗୋଟେ ବିଶେଷତ୍ୱ ହେଉଛି, ଇଏ ପ୍ରଥମରୁ ଥର କୌଣସି ରୋଗକୁ ମାରିପାରେ ନା। ଇଏ ପ୍ରଥମେ ସେ ରୋଗକୁ ଚିହ୍ନନ୍ତି, ଏ ରୋଗ କ'ଣ, କି ପ୍ରକାର, ତାକୁ ଏମିତି ଦେଖନ୍ତି, ର ର ର, ତୁ କୋରୋନା ନା ଆଉ କ'ଣ? ସେତେବେଳକୁ କୋରୋନା ହିଁ ତାଙ୍କୁ ମାରି ଦେଇଥିବ ସେ ଲୋକକୁ। ଏଥିରେ ତ ବହୁତ ଗଡ଼ବଡ଼ ହୋଇଯାଏ। ସେଥିପାଇଁ ବୈଜ୍ଞାନିକମାନେ ବୁଦ୍ଧି ଖର୍ଚ୍ଚ କଲେ। ସେମାନେ କ'ଣ କଲେ ନା, ବୈଜ୍ଞାନିକମାନେ ଔଷଧ କେମିତି ତିଆରି କରନ୍ତି ଦେଖନ୍ତୁ। ବିସିଜିର ଏବେ ଭ୍ୟାକ୍ସିନ୍ ଅଛି। ବିସିଜି କେମିତି କାମ କରେ? ବିସିଜି ମାନେ ଟିବିର ଟ୍ରିଟମେଣ୍ଟ ପାଇଁ। ବୈଜ୍ଞାନିକମାନେ କ'ଣ କଲେ ନା, ଟିବିର ଯେଉଁ ବ୍ୟାକ୍ଟେରିଆ ବା ଭୂତାଣୁ ଥିଲେ, ତାକୁ ଇଞ୍ଜେକ୍ସନ୍ ନେଲେ ଆଉ ଔଷଧ ଦେଇ ସେଇ ବ୍ୟାକ୍ଟେରିଆକୁ ଦୁର୍ବଳ କରିଦେଲେ ଆଉ ପିଲାଙ୍କ ଶରୀରରେ ଲଗେଇଦେଲେ। ଏଇ ଯେଉଁ ବ୍ୟାକ୍ଟେରିଆ ଟିବିର, ଇଏ ବହୁତ ଦୁର୍ବଳ ହୋଇସାରିଛି ଆଉ ଶରୀରରେ ପ୍ରବେଶ କରିସାରିଛି। ଆଉ ଶରୀରରେ ଯେଉଁ ଆଣ୍ଟିବଡି ଅଛି, ଦେଖିବ ଇଏ କ'ଣ, ଇଏ ଟିବି, ଇଏ ଟିବି, ଟିବିର ବ୍ୟାକ୍ଟେରିଆକୁ ଇଏ ଦେଖିଦେଲା। ଆଉ ଯେଉଁ ଡକ୍ଟରମାନେ ଯେଉଁ ଭ୍ୟାକ୍ସିନ୍ ମେଡ଼ିସିନ ଦେଇଛନ୍ତି, ସେଥିରେ ସେମାନେ କ'ଣ ଦେଇଛନ୍ତି? ସେଇ ବ୍ୟାକ୍ଟେରିଆ ହିଁ ଦେଇଛନ୍ତି। ଆଣ୍ଟିବଡି ଚିହ୍ନିଦେବ ଆଉ ଏକାଥରକେ ଜାଣିଯିବ ଆଉ ଛାଡ଼ିବନି। ଇଏ 10-15 ଦିନ ଆପେ ଆପେ ଏଇ ରୋଗ ମରିଯିବ। ଏମିତି କ'ଣ ପାଇଁ ହୁଏ ନା, ଏଇ ଯେଉଁ ଆମ ବଡ଼ିର ଆଣ୍ଟିବଡି ଏ ରୋଗକୁ ଜାଣିସାରିଛି ଛୋଟବେଳୁ, ଆଉ ଯବାନ ହେଲା ପରେ 32 ବର୍ଷ ବେଳକୁ ଟିବିର ବ୍ୟାକ୍ଟେରିଆ ପଶିବ ନା, ସବୁ ଆଣ୍ଟିବଡି କହିବ। ଯେତେବେଳେ ଏକୋଇଶିଆ ହେଉଥିଲା, ସେତେବେଳେ ଏକ ଇଞ୍ଜେକ୍ସନ୍ ଲାଗିଥିଲା, ସେଇ ଏଇ ଇଞ୍ଜେକ୍ସନ୍ ଥିଲା। ମାର ମାର ମାର, ସବୁ ମିଶିକି ମାରିଦେବେ। ଏଇ କାମ କରିଥାଏ। ପ୍ଲସ୍ ଆମ ଶରୀରରେ ଆଣ୍ଟିବଡି ଯଦି ଭୁଲରେ ଚିହ୍ନିଦେବ ତୁ କିଏ, ତାହେଲେ ତାକୁ ଆଉ ଛାଡ଼ିବନି। ଆଉ ଯେଉଁ ବ୍ୟକ୍ତି ରୋଗରୁ ଠିକ୍ ହେଇସାରିଛି, ଏହା ମାନେ ହେଉଛି ତା ବଡ଼ିରେ ଯେଉଁ ବ୍ଲଡ଼ର ପ୍ଲାଜମା ଅଛି, ଏଇ ବ୍ଲଡ଼ରେ ଆଣ୍ଟିବଡି ଥାଏ। ଏଇ ଆଣ୍ଟିବଡି ସେ କରୋନାକୁ ଚିହ୍ନି ସାରିଛି, ସେଥିପାଇଁ ସେ ବ୍ୟକ୍ତି ଠିକ୍ ହୋଇ ଘରକୁ ଚାଲିଯାଇଛି। ଏବେ ଡକ୍ଟରମାନେ କ'ଣ କରୁଛନ୍ତି ନା, ଏବେ ଡକ୍ଟରମାନେ ସେଇ ବ୍ୟକ୍ତିମାନଙ୍କୁ ପୁଣି ଡାକୁଛନ୍ତି, କହୁଛନ୍ତି ଆମକୁ ଆପଣଙ୍କ ପୁରା ବ୍ଲଡ଼ ଦରକାର ନାହିଁ, ବ୍ଲଡ଼ର ପାଣି ଦରକାର, ବ୍ଲଡ଼ ଡୋନେଟ୍ କର। ସେମାନଙ୍କ ବ୍ଲଡ଼ ନେଇଯାଆନ୍ତି ଆଉ ସେଇ ବ୍ଲଡ଼କୁ ମେସିନରେ, ଆପଣ ଦେଖୁଥିବେ ଏଇ ଚିତ୍ର ମାଧ୍ୟମରେ, ମେସିନରେ ରାଉଣ୍ଡ ରାଉଣ୍ଡ ଏମିତି ବୁଲାନ୍ତି। ଏହାଦ୍ୱାରା କ'ଣ ହୁଏ ନା, ବ୍ଲଡ଼ର ଯେଉଁ ପାର୍ଟିକିଲ୍ସ ସବୁ ତଳେ ବସିଯାଏ ଆଉ ପ୍ଲାଜମା ବାହାରିଯାଏ। ତା ବ୍ଲଡ଼ରୁ ପ୍ଲାଜମା ବାହାରିଯାଏ ତା ବଡ଼ିରୁ ପୁଣି ସେଇ WBC, RBC, PLT add କରିଦିଅନ୍ତି, ଯାହାଦ୍ୱାରା ସେ ବ୍ୟକ୍ତି ଦୁର୍ବଳ ଅନୁଭବ କରେ ନା ଆଉ ସେ ଘରକୁ ଚାଲିଯାଏ। ତାହାର ଯେଉଁ ପ୍ଲାଜମା ନିଆଯାଇଛି, ସେଇ ପ୍ଲାଜମାର ଆଗରୁ ଆଣ୍ଟିବଡି ଥିଲା, କାହିଁକି ନା ସେ ବ୍ୟକ୍ତି କରୋନାକୁ ହରାଇ ଦେଇଥିଲା। ସେଇ ପ୍ଲାଜମାକୁ କ'ଣ କରାଯାଏ ନା ଗୋଟେ ନୂଆ କରୋନା ରୋଗୀର ଦେହରେ ପ୍ରବେଶ କରାଯାଏ। ଯେତେବେଳେ ତା ଶରୀରରେ ସେଇ ପ୍ଲାଜମାକୁ ପ୍ରବେଶ କରାଯାଏ, ଆଗରୁ ଯେଉଁ ଆଣ୍ଟିବଡି ଅଛି ସେ ଦେଖିବ ନା ଏଥିରେ ବି କରୋନା ଅଛି। ଇଏ କ'ଣ କରିବ ନା ଶରୀରର ବାକି ଯେଉଁ ଆଣ୍ଟିବଡି ଅଛି ତାଙ୍କୁ କହିବ, ଆକୁ କେମିତି ହରାଇବା ମୁଁ କହିବି, ଆସ। ତାପରେ ଧଡ଼ାଧଡ଼ ତାକୁ ମାରିଦିଅନ୍ତି। ଏହାକୁ କହନ୍ତି ପ୍ଲାଜମା ଥେରାପି। ଏଇ ଥେରାପି 50-60 ବର୍ଷ ପୂର୍ବରୁ ଚାଲି ଆସୁଛି ଆଉ ଇଏ ମଧ୍ୟ ସକ୍ସେସଫୁଲ୍ ମଧ୍ୟ ରହୁଛି। କେରଳ ଆଉ ଦିଲ୍ଲୀ ଏହି ପ୍ଲାଜମା ଥେରାପିର ପ୍ରୟୋଗ କରୁଛନ୍ତି। ଦିଲ୍ଲୀ ଏବେ ନୂଆ ନୂଆ ଷ୍ଟାର୍ଟ କରିଛି କରୋନା ଭାଇରସ୍ ଉପରେ। ଏହାଦ୍ୱାରା ଫାଇଦା କ'ଣ ହୁଏ ନା ପ୍ଲାଜମା ଥେରାପି ଯଦି ସକ୍ସେସଫୁଲ୍ ରହୁଛି, ଲୋକମାନଙ୍କୁ ବେଶୀ ଆଉ ରୋଗରେ ପଡ଼ିବାକୁ ଦେବନି। ରୋଗୀ ବେଡ଼୍ରେ ରହିବ ଆଉ ତା'ର ଟ୍ରିଟମେଣ୍ଟ ହୋଇପାରିବ। ଆପଣ ଦେଖିଥିବେ, ଯେଉଁ ବ୍ୟକ୍ତି ସିରିୟସ୍ ଥାଏ ତାକୁ ଅକ୍ସିଜେନ୍ ଲଗାଯାଇଥାଏ, ଆଉ ଯିଏ ବହୁତ ସିରିୟସ୍ ହୋଇଥାଏ ତାକୁ ଭେଣ୍ଟିଲେଟରରେ ଲଗାଯାଇଥାଏ। ଅକ୍ସିଜେନରେ ତ ମାସ୍କ ଲଗାଇଲେ ସେ ଶୋଷି ନେଇଥାଏ, କିନ୍ତୁ ଭେଣ୍ଟିଲେଟରରେ ନାକ ଦ୍ୱାରା ଫୁସଫୁସ ପର୍ଯ୍ୟନ୍ତ ଅକ୍ସିଜେନ୍ ଠେଲିକି ପଠାଯାଇଥାଏ ମେସିନ୍ ଦ୍ୱାରା। ଇଏ ବହୁତ କଷ୍ଟଲି ହୋଇଥାଏ ଫ୍ରେଣ୍ଡସ୍। ଏବେ ତ ଲାଗୁଛି ଇଣ୍ଡିଆରେ ଆଉ କିଛି ରୋଗ ନାହିଁ, କରୋନା, କରୋନା, କରୋନା। ଆରେ ଭାଇ, ବାକି ରୋଗୀ ବି ଅଛନ୍ତି। କାହାର ଆକ୍ସିଡେଣ୍ଟ ହେଇଛି କି ଆଗରୁ ରୋଗରେ ପଡ଼ିଛି, ସେମାନେ କୁଆଡ଼େ ଯିବେ? ଯଦି ପ୍ଲାଜମା ଥେରାପି ସକ୍ସେସଫୁଲ୍ ରହେ, ଆମେ ବାକି ରୋଗୀଙ୍କ ଉପରେ ଧ୍ୟାନ ଦେଇପାରିବା। ଏଇ ଯେଉଁ କରୋନାର ମେଡ଼ିସିନ ତିଆରି ହେଉଛି, କେମିତି ତିଆରି ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍। କରୋନାର ଯେଉଁ ସ୍ପାଇକ୍ ପ୍ରୋଟିନ୍ ଅଛି ଆଉ କରୋନାରେ ଯେଉଁ ମେଡ଼ିସିନ ତିଆରି ହେଉଛି, ଏଇ ଯେଉଁ ସ୍ପାଇକ୍ ପ୍ରୋଟିନ୍ ଦେଖୁଥିବେ, କରୋନା ଭାଇରସର ସ୍ପାଇକ୍ ପ୍ରୋଟିନ୍ର ଡକ୍ଟରମାନେ ଏହାର ଗୋଟେ ଖଣ୍ଡ ନେଉଛନ୍ତି ଆଉ ଏଇ ଖଣ୍ଡକୁ ନର୍ମାଲ ଭାଇରସ ଉପରେ ଚଢ଼େଇ ଦେଉଛନ୍ତି, ଯାହାକୁ ଆମ ଶରୀର ମାରିଦେବ, କିନ୍ତୁ କରୋନାକୁ ମାରିପାରୁନି। ତାକୁ ମାରିଦେବ ନର୍ମାଲ ଭାଇରସଟା, ସେଥିପାଇଁ ତାକୁ ମାରିଦେବ। ଏମାନେ କ'ଣ କଲେ ନା ସ୍ପାଇକ୍ ପ୍ରୋଟିନ୍ ଏକ ଖଣ୍ଡ ନେଇଗଲେ ଆଉ ଗୋଟେ ଅନ୍ୟ ଭାଇରସ ଉପରେ ଚଢ଼େଇ ଦେଲେ, ନର୍ମାଲ ଭାଇରସ ଉପରେ। ସେଇ ଭାଇରସରେ କରୋନାର ସ୍ପାଇକ୍ ପ୍ରୋଟିନ୍ର ଖଣ୍ଡ ମିଶିଗଲା ଆଉ ସେଇ ଭାଇରସକୁ ଏକ ସୁସ୍ଥ ବ୍ୟକ୍ତି ଦେହରେ ପ୍ରବେଶ କରାଇ ଦିଆଗଲା। ଯେତେବେଳେ ପ୍ରବେଶ କରାଇ ଦିଆଯାଏ, ଶରୀରରେ ଯେଉଁ ଆଣ୍ଟିବଡି ଅଛି ସେ ତାକୁ ମାରିବ। ମାରିବ, ମାରିବା ସହିତ ଦେଖିବ ଏଠି କ'ଣ, ଏଠି କ'ଣ। ମାରିବା ଦ୍ୱାରା ଆଣ୍ଟିବଡ଼ିରେ କ'ଣ ଜାଣିଯିବ ନା ୟାକୁ ତ ଆମେ ମାରିଦେଲୁ, କିନ୍ତୁ ଏଥିରେ ଏକ୍ସଟ୍ରା କ'ଣ ଥିଲା, ସ୍ପାଇକ୍ ପ୍ରୋଟିନ୍, ଇଏ କ'ଣ, ଇଏ କ'ଣ, ସବୁ ଚିହ୍ନିଯିବେ। ସ୍ପାଇକ୍ ପ୍ରୋଟିନ୍ ଏକ୍ସଟ୍ରା ଥିଲା ଏଥିରେ। ୟା ପରେ କ'ଣ ହେବ ନା ସବୁ କରୋନା ପଠାଇ ଦେବେ ତ ସବୁ ମିଶିକି ତାକୁ ମାରିଦେବେ ଯେଉଁ ଆଣ୍ଟିବଡି। ଏହା ଉପରେ ହିଁ ବଡ଼ ବଡ଼ ୟୁନିଭର୍ସିଟିରେ ରିସର୍ଚ୍ଚ ଚାଲିଛି। I Hope ଆପଣମାନେ ଜାଣିସାରିଥିବେ କରୋନା ଥେରାପି ବା ପ୍ଲାଜମା ଥେରାପି କ'ଣ। Thank you.